পাপ হব পাপ। পিতা ধর্ম, পিতা স্বর্গ, পিতাই পরম তপ। পিতরি প্রতিভা পণ্যে প্রিয়ন্তি সর্বদেবতা। আরে ମୁଁ ଚାହେଁ ନା ମୋ ପାଇଁ ମୋ ବାପାଙ୍କର କିଛି କ୍ଷତି ହଉ। ସୁଖ ଟିକେ ଖୋଜ ଖୋଜ ସୁଖ ତ ମିଳିଲାନି। ଅଣ୍ଟିରେ ଅଣ୍ଟିଏ ଦୁଃଖ ମିଳିଲା। କାହିଁକି ନା ମୋ ଭଳି ହତଭାଗା ମାନଙ୍କ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ। एते बड़ नियम पकई देलो आधी सिना तू नियम पकई देलो
ଆଉ ଯଦି କେବେ ନିୟମ ପକ ମୁଁ ତ ଜମା ରଖିବିନି ବାବୁ, ଜମା ରଖିବିନି। ଏବେ ମୁଁ ଯାହା କହୁଛି ତୁ ଠିକ ସେଇଆ କର। ଘରେ ଜୋତା ମନ ଇଚ୍ଛା ସେମାନଙ୍କୁ ବାଡେଇବି ଯା। ଘର କହୁଛି ନା ନା କେମିତି ଲାଗିଲା କହ? କେମିତି ଲାଗିଲା କହ? କିଛି ବି ଭଲ ମୁଁ ଯାହା କରିଛି ଠିକ କରିଛି। ତମେ ଦିନେ ମିଶି ମତେ ପୁରାପୁରି ପାଗଳି ସାଜି ଦେଇଛ, ପାଗଳି। କେମିତି ଲାଗିଲା କହ? ଯାହା କଲୁ ସେ ଭଲ କଲୁନି। ମୁଁ ଯାହା କରୁଛି ଏକଦମ ଠିକ କରୁଛି। ଚୁପଚାପ ସେଇଠି ଛିଡା ହ। ଆଉ ମୁଁ ଯାହା କରିବି କାନା ଠିକ ସେଇଆ କରିବ। ଏ କାନା ଯାଅ। ଏବେ ସିଏ ତତେ ମାଡ଼ ମାରି ତୋ ଜୀବନରେ ତାଙ୍କ ଜୋତାକୁ ସଫା କରୁଥିଲି। ଠିକ ସେମିତି ଏବେ ଏଠି ତୁ ବସିବୁ, ଏଇ ଦିଟା ତୋ ପାଦକୁ ଚାଟି ଚାଟି ଜୀବନରେ ସଫା କରିବେ। କନିକିଟା ଦେଖୁଛୁ, ଆଉ ଯଦି ଭାଇ ଭଉଣୀ ସେଟା ଆବାଜ କରିବ ଦେହାନିଟା କନିକିରେ କଟି ଦି ଜଣକୁ ଦିଦି ଗୋଡ଼ କରିଦେବି। ଆମେ କଣ ତ ବୋଝ ନୁହଁ? ମୁଁ ଯାହାକୁ ତମେ ସେଇଆ କର। ସେଇଠି ବସିବୁ ଯା। ନିଶା ମାରଣ ମୁଁ ଯାହା କଲୁ କିଛି ଭଲ କଲୁନି। ଏହାର ପରିଣାମଟା ବହୁତ ଭୟଙ୍କର ହବ। ମୋ ନାଁ ବନ୍ୟା। ବନ୍ୟା ଗୋଟେ ପ୍ରତିକୂଳ ଅଛି। ଝିଅ ଆସୁଛି ସିଏ ତାକୁ ସ୍ମାସ କଥାଟା ମୋର ମନେ ରହିଲା। କାହିଁକି ଲୋ ବୋଉ, କାହିଁକି ହତଭାଗଟା ପାଇଁ ତୋ ଉପରକୁ ଏତେ ବଡ଼ ବିପଦ ଟାଣି ଆଣିଲ? ସେମାନେ ତ ଜମା ଭଲ ଲୋକ ନୁହନ୍ତି ଲୋ ବୋଉ। ଯେତେ ହେଲେ ବି ତ ମୁଁ ତ ସାବତ ପୁଅ। ନାଇଁ ରେ କାହ୍ନା, ତୁ ଏମିତି କଣ କହୁଛୁ ରେ? ଆରେ ମୁଁ ପୁରା ହଉଛି ତୋ ମା। ଆରେ ସାବତ ମା କିଏ କଣ ଜାଣିନି? ପର କିଏ ବି ସେ କଥା ବି ମୁଁ ଜାଣିନି କି ମୁଁ କେବେ ତ ସାବତ ମା ହେଇପାରିବି। ଆରେ ଏଇଥ ନ ମା କେବଳ ମା। ଏ ମା ହଉଛି ଧରିତ୍ରୀ, ଏ ମା ହଉଛି ସୃଷ୍ଟିକର୍ତ୍ତା, ଏ ମା ହଉଛି ସଂହାର ବି କରିପାରେ। ଆରେ ଏଇଥ ନୁହେଁ, ଏ ମା ଆଖିଆ ଯଦି କୋଉ ପିଲାରେ କିଏ ସର୍ବନାଶ କରିବାକୁ ଚାହେଁ ତାହେଲେ ସେତେବେଳେ ଏ ମା ଯେତେବେଳେ ନାରୀରୁ ରାକ୍ଷସୀ ପାଲଟି ଯାଏ, ରାକ୍ଷସୀ। ମୋର ଗୋଟେ କଥା ରଖିବୁ। ଆରେ କାହ୍ନା, ଆରେ ଗୋଟେ କଥା କହ, ମୁଁ ତୋର 100ଟା କଥା ରଖିବି। କହ, ଆରେ ମତେ କହିକି ଦେ। ମୋର ପିଲାଦିନ କଥା ଭାରି ମନେ ପଡୁଛି ଲୋ ବୋଉ। ଏ ଦଳୁଆ ପୋଖରୀ ବୁଡି ବୁଡି ଆସିଲା ବେଳକୁ ମୋ ବୋଉ ତା କୋଣ ଦୋକାନରେ ମୋ ମୁହଁକୁ ପୋଛେଇ ଦଉଥିଲା। ଗାଁ ଦାଣ୍ଡରେ ଧୂଳି ଦୋଷ ରହି ଆସିଲା ବେଳେ ମୋ ବୋଉ ତା କୋଣ ଦୋକାନରେ ଝାଡି ଦଉଥିଲା। ଏ ପଣ ତ ଏମିତି ସେମିତି ପଣ ଦୋକାନୀ ନୁହେଁ ଲୋ ବୋଉ। ଏ ପଣ ଦୋକାନୀ ହଉଛି ପ୍ରତ୍ୟେକ ପିଲାମାନଙ୍କର ଜଗନ୍ନାଥଙ୍କ ନେତ। ଏ ପଣ ଦୋକାନୀ ତଳେ ଥିଲେ ଡର ନାହିଁ କି ଭୟ ନାହିଁ। କହ ବୋଉ, ମତେ କଣ ତ ପଣ ଦୋକାନୀ ତଳେ ଟିକେ ଘୋଡାଇ ଦବୁନି? କହ ବୋଉ, ତୁ କଣ ପାରିବୁନି? ପାରିବି ଧନ, ନିଶ୍ଚୟ ପାରିବି।
କାହିଁକି ନା ତୁ ହଉଛୁ ମୋ କାହ୍ନା ଆଉ ମୁଁ ହଉଛି ତ ଯଶୋଦା ମା। ଆ ଧନ ମୋ କୋଳକୁ ଆ, ଏବେ ଏଠି ମୁଁ ପଣ ତୋକାନି ବିଛେଇ ଦେବି ଆଉ ତୁ ମୋ କାହ୍ନା ଭଳି ଗୁରୁଣ୍ଡି ଆସି ମୋ ପଣ ତୋକାନିରେ ଶୋଇଯିବୁ। ଆ ଧନ ମୋ କୋଳକୁ ଟିକେ ଆ।